ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଚାରିଦିନିଆ ଆମେରିକା ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗଦେବେ କ୍ୱାଡ ସମ୍ମିଳନୀରେ। ଜାତିସଂଘ ସାଧାରଣ ପରିଷଦର 76ତମ ଅଧିବେଶନରେ ଦେବେ ଉଦ୍ବୋଧନ। ଆମେରିକା ରାଷ୍ଟ୍ରପତି ବାଇଡେନ ଓ ଅନ୍ୟ ବିଶ୍ୱ ନେତୃବୃନ୍ଦଙ୍କ ସହ କରିବେ ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସୁଦୃଢ଼ କରିବା ପାଇଁ ଆମେରିକା ଗସ୍ତ ଉଦ୍ଦିଷ୍ଟ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଦେଶରେ 186 ଦିନ ଭିତରେ ସର୍ବନିମ୍ନ ସଂକ୍ରମଣ, 30,000 ଲୋକ କରୋନାରେ ସଂକ୍ରମିତ। ଅକ୍ଟୋବରରୁ ପିଲାଙ୍କୁ ଦିଆଯିବ କୋଭିଡ ଟିକା, ଫାଇଜର ଓ ମଡର୍ଣ୍ଣା କମ୍ପାନୀର ଟିକା କିଣିବେନି ସରକାର। ଆମେରିକାରେ ଦିନକରେ 2,000 କୋଭିଡ ମୃତ୍ୟୁ, ରହସ୍ୟଜନକ ଅବସ୍ଥାରେ ମୃତ୍ୟୁ ଘଟିଥିବା ଆଖଡ଼ା ପରିଷଦ ଅଧ୍ୟକ୍ଷ ପ୍ରୟାଗରାଜ ବାଘାମ୍ବରୀ ମଠର ମହନ୍ତ ନରେନ୍ଦ୍ର ଗିରିଙ୍କ ଶେଷକୃତ୍ୟ ସମ୍ପନ୍ନ। ସାଧୁସନ୍ଥ ଓ ଶିଷ୍ୟମାନଙ୍କ ଉପସ୍ଥିତିରେ ଦିଆଗଲା ସମାଧି, ଶିଷ୍ୟମାନେ ଜ୍ଞାପନ କଲେ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ, ଫାଶୀ ଲଗାଇବା ଯୋଗୁଁ ଘଟିଛି ମୃତ୍ୟୁ, 15 ପୃଷ୍ଠାର ସୁଇସାଇଡ୍ ନୋଟ୍ ସମ୍ପର୍କରେ ଚାଲିଛି ତର୍ଜମା। ଟୁଲ୍ କିଟ୍ ମାମଲା, ଛତିଶଗଡ଼ ସରକାରଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ବିଜେପି ନେତା ରମଣ ସିଂ ଓ ସମ୍ବିତ ପାତ୍ରଙ୍କୁ ମିଳିଲା ଆଶ୍ୱସ୍ତି, ରାଜନୈତିକ ଉଦ୍ଦେଶ୍ୟରେ ଦୁଇ ନେତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ବୋଲି ରାୟ ଦେଇଥିଲେ ହାଇକୋର୍ଟ। ଭାରତର କୋଭିଡ ଟିକା ପୁନଃ ରପ୍ତାନୀ ପାଇଁ ଭାରତର ନିଷ୍ପତ୍ତିକୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିସିଲ୍ଡ ଟିକା ସମ୍ପର୍କରେ ବ୍ରିଟେନର ପକ୍ଷପାତମୂଳକ ନିଷ୍ପତ୍ତିର ପ୍ରତିବାଦ କଲା ଭାରତ। ଦେଶରେ ଟିକାଦାନ ଡୋଜ୍ର ବ୍ୟବଧାନ ହ୍ରାସ ସମ୍ପର୍କରେ ବିଚାର। ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଭିଯୋଗରେ ଜମ୍ମୁ ଓ କାଶ୍ମୀରର 6 ଜଣ ସରକାରୀ କର୍ମଚାରୀ ଚାକିରିରୁ ବହିଷ୍କୃତ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାର। ପଶ୍ଚିମବଙ୍ଗର ଭବାନୀପୁର ଉପନିର୍ବାଚନର ପ୍ରଚାର ପାଇଁ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, କଂଗ୍ରେସ ନେତାଙ୍କ ପ୍ରଚାର କାର୍ଯ୍ୟରେ ପୋଲିସ ବାଧା ଦେଉଥିବା ଅଭିଯୋଗ, ଜମୁଛି ପ୍ରଚାର। ଗୁରୁବାର ସାଂସଦ ପଦରୁ ଇସ୍ତଫା ଦେବେ ବିଜେପିର ଦଳତ୍ୟାଗୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁ ସୁପ୍ରିୟୋ। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଜିଲ୍ଲା ଗସ୍ତ, ଟିଟିଲାଗଡ଼ ଓ ପାଟଣାଗଡ଼ରେ ହିତାଧିକାରୀଙ୍କୁ ବଣ୍ଟନ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। 600 କୋଟି ଟଙ୍କା ବ୍ୟୟ ଅଟକଳ ବିଶିଷ୍ଟ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଜନସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ପରିବାରର ଉନ୍ନତିରେ ଓଡ଼ିଶାର ଉନ୍ନତି, ଏଭଳି ସ୍ୱାସ୍ଥ୍ୟ ସେବା ଯୋଜନା ଦେଶରେ ପ୍ରଥମ ବୋଲି ଦାବି କଲେ ନବୀନ। ଉପକୃତ ହେବେ 96 ଲକ୍ଷ ପରିବାର, 200 ବଡ଼ ବଡ଼ ହସ୍ପିଟାଲରେ ମିଳିବ ଚିକିତ୍ସା ସୁବିଧା। ଚାନ୍ଦିପୁର ଡିଆରଡିଓର ଗୋପନୀୟ ତଥ୍ୟ ଲିକ୍ ମାମଲା, ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ହନିଟ୍ରାପ୍ ରହସ୍ୟମୟୀ ଯୁବତୀ ସମ୍ପର୍କରେ ମିଳୁଛି ନୂଆ ନୂଆ ତଥ୍ୟ, 2020 ମସିହାରୁ ସୋସିଆଲ ମିଡିଆ ଜରିଆରେ ସ୍ଥାପନ କରିଥିଲା ସମ୍ପର୍କ, ଭିନ୍ନ ଭିନ୍ନ ପରିଚୟ ଦେଇ କରୁଥିଲା ଆଳାପ। ବ୍ରଜରାଜନଗରରେ ଟ୍ରିପଲ ମର୍ଡର, ବନ୍ଦ ଘର ଭିତରୁ ମା, 5 ବର୍ଷର ଝିଅ ଓ 3 ବର୍ଷର ପୁଅର ମୃତଦେହ ଉଦ୍ଧାର, ବ୍ରଜରାଜନଗର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ, ହତ୍ୟାର କାରଣ ଅସ୍ପଷ୍ଟ। ମଥାନୀରେ ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର, ନଦୀବନ୍ଧ ଭାଙ୍ଗିଯିବା ଆଶଙ୍କା, ବସ୍ତା ବ୍ଲକର 12 ଓ ସଦର ବ୍ଲକର 2 ପଞ୍ଚାୟତ ଜଳାର୍ଣ୍ଣବ, ମାଛିଆ ଓ କୁଡିଆ ଗ୍ରାମରେ ଘରେ ପଶିଲା ବନ୍ୟା ଜଳ, ରାସ୍ତା ବୁଡ଼ିଯିବାରୁ ବସ୍ତା ବାଲିଆପାଳ ଯୋଗାଯୋଗ ବିଚ୍ଛିନ୍ନ, ପହଞ୍ଚିନି ରିଲିଫ, ଋଷିକୁଲ୍ୟା ନଦୀରେ ଭାସିଯାଇ ବୃଦ୍ଧ ନିଖୋଜ। ରାଜ୍ୟରେ କମୁଛି କରୋନା ମୃତ୍ୟୁ ସଂଖ୍ୟା, 24 ଘଣ୍ଟାରେ ମାତ୍ର 4 ଜଣଙ୍କର ମୃତ୍ୟୁ, ଆଉ 734 ଜଣ ସଂକ୍ରମିତ, 101 ଜଣଙ୍କ ବୟସ 18ରୁ କମ। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,21,950। ଏପର୍ଯ୍ୟନ୍ତ କରୋନାରେ ଆଖି ବୁଜିଲେଣି 8,150 ଜଣ, ଟିକାକରଣ କେନ୍ଦ୍ର ସଂଖ୍ୟା 1,774କୁ ବୃଦ୍ଧି। ମାଳି ପର୍ବତରେ ଖଣି ଖନନକୁ ବିରୋଧ, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଜନଶୁଣାଣିକୁ ବିରୋଧ କଲେ ଗ୍ରାମବାସୀ, ଭାଙ୍ଗିଲେ ଟେଣ୍ଟ ଓ ଚେୟାର ଟେବୁଲ, ଗଣ୍ଡଗୋଳ ଯୋଗୁଁ 4 ପ୍ଲାଟୁନ ଫୋର୍ସ ମୁତୟନ। ସମାଜସେବା ସଂଗଠନ ଉର୍ଜାବାନ ଓଡ଼ିଶା ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ 1 ଦୀପ ଷ୍ଟାଣ୍ଡର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନକୁ ଦାବିପତ୍ର ଦିଆଯାଇଛି। ପ୍ରତ୍ୟହ ଶହ ଶହ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରୁଥିଲେ ମଧ୍ୟ ଦୀପ ଷ୍ଟାଣ୍ଡ ନଥିବାରୁ ତଳେ ଏହି ଦୀପକୁ ରଖୁଛନ୍ତି, ଫଳରେ ଦୀପ ଲିଭିଗଲା ପରେ ତଳେ ତାହା ଗଦା ହୋଇ ରହୁଛି। ଏହି ସମସ୍ୟାର ସମାଧାନ ପାଇଁ ସଂଗଠନର ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, କୋଷାଧ୍ୟକ୍ଷ ସୀତାରାମ ସେନାପତି, ଆଇନ ପରାମର୍ଶଦାତା ଅନିଲ କୁମାର ସାହୁ, ଦେବଜିତ ଦାସ, ଜଗନ୍ନାଥ ପଣ୍ଡା ଓ ଗୌତମ ସାହୁ ପ୍ରମୁଖ ଦାବିପତ୍ର ପ୍ରଦାନ କରିଥିଲେ।
ମନ୍ଦିର ଭିତରେ ଉକ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି କୋଭିଡ ନିୟମ ଅନୁସାରେ। ମନ୍ଦିର ବାହାରେ ଶହ ଶହ ଭକ୍ତ ଦର୍ଶନ କରୁଛନ୍ତି, ଦୀପ ବିଧାନ କରୁଛନ୍ତି। କିନ୍ତୁ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ସିଂହଦ୍ୱାର ସାମ୍ନାରେ ବହୁତ ଦିନ ହେଲାଣି ଦେଖି ଆସୁଛି, ସ୍ଲାବ ଉପରେ ଲୋକ ଦୀପ ବସାଉଛନ୍ତି, ଯେଉଁଠିକି ନଳା ସ୍ଲାବ ଉପରେ, ପାଚେରୀ ଉପରେ, ଏମିତିକି ବାରିକେଡ୍ ଥୁଆ ହେଇଛି ତା ଉପରେ ଦୀପ ବସାଉଛନ୍ତି। ବହୁତ ଦିନ ପୂର୍ବରୁ ଏଇଟା ଟ୍ୱିଟ୍ କରାହେଇଥିଲା ଉର୍ଜାବନ ଅର୍ଥ ତରଫରୁ। ଆଜି କଲେକ୍ଟରଙ୍କୁ ଗୋଟେ ଦାୟୀପତ୍ର ଦିଆହେଉଛି, ମନ୍ଦିର ବାହାରେ ଗୋଟେ ଦୀପ ଷ୍ଟାଣ୍ଡ ବ୍ୟବସ୍ଥା କରାଯାଉ ଏବଂ ସେଠି ଗୋଟେ ଲୋକର ନିଯୁକ୍ତି ଦିଆଯାଉ। ଶହ ଶହ ଲୋକ ବାହାରେ ଦୀପ ବସନ୍ତି, କିଛି କାଳେ ଅସୁବିଧା ସୁବିଧା ହେଇଯିବ, ତେଣୁ ଉର୍ଜାବନ ଓଡ଼ିଶା ତରଫରୁ ଆଜି ଗୋଟେ କଲେକ୍ଟରଙ୍କୁ ଗୋଟେ ଦାୟୀପତ୍ର ଦିଆହେଲା ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ ଦେବି ବର୍ତ୍ତମାନ ଗୋଟେ କପି ଦିଆଯିବ। ଏମାର ମଠରୁ ବାହାରିଥିବା ସମସ୍ତ ରୂପାଇଟା ଶ୍ରୀମନ୍ଦିରକୁ ଅଣାଯିବା, ସମସ୍ତ ମଠ ଯାଞ୍ଚ କରାଯିବା, ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ତୁରନ୍ତ ଉନ୍ମୁକ୍ତ କରିବା ପାଇଁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଛି। ଏଥିସହିତ ରତ୍ନଭଣ୍ଡାର ଖୋଲାଯାଇ ଗଚ୍ଛିତ ଅଳଙ୍କାରର ଯାଞ୍ଚ କରାଯିବା ପାଇଁ ସେନା ଦାବି କରିଛି। ଏହିସବୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ରାଜଭବନଠାରେ ପ୍ରଦାନ କରାଯାଇଛି। ଏହି ଅବସରରେ ବେଳାଭୂମି ସୁରକ୍ଷା ସମିତି ପକ୍ଷରୁ ପୁରୀରେ ବ୍ଲୁ ଫ୍ଲାଗ୍ ବିଚ୍କୁ ବିରୋଧ କରାଯାଇଥିଲା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏହାର ନେତୃତ୍ୱ ନେଇଥିଲେ। ଯେକି ପୁରୀରୁ ଆମେ ଧାଇଁ ଆସିଥିଲୁ ମହାମହିମ ରାଜ୍ୟପାଳଙ୍କ ପାଖକୁ, ଏଇଥିପାଇଁ ପ୍ରଥମ ଦାବିଟି ହେଲା ଯେ ଆମର ଧର୍ମ ଅର୍ଥ କାମ ମୁଖ୍ୟ ଶ୍ରୀମନ୍ଦିର ଯେଉଁ ଚାରିଦ୍ୱାର ରହିଲା, ସେ ଚାରିଦ୍ୱାର ପଟେ ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ା ହେଉନି, ଦେଶବାସୀଙ୍କୁ ଛଡ଼ାଯାଉ, ରାଜ୍ୟବାସୀଙ୍କୁ ଛଡ଼ାଯାଉ, ଯଦି ଅସୁବିଧା ହେଉଛି ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲାବାସୀଙ୍କୁ ଛଡ଼ାଯାଉ। ଏକ ଦୁଇରେ ହେଲା ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ କରାଯାଉ, ସମସ୍ତ ରତ୍ନ ଅଳଙ୍କାର ମଣତି ଏବଂ ଗଣତି କରାଯାଉ। ତିନି ନମ୍ବର କଥାଟି ହେଲା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମଠ ମନ୍ଦିର ସବୁ ଯାଞ୍ଚ କରାହେଉଛି, ସେ ରୂପା ଇଟା ଗୁଡ଼ିକ ଏମାନେ ମଠରୁ 522 ବାହାରିଥିଲା, ସେ ରୂପା ଇଟା ଗୁଡ଼ିକୁ ବର୍ତ୍ତମାନ ତୁରନ୍ତ ରତ୍ନଭଣ୍ଡାରକୁ ଅଣାଯାଉ। କେବଳ ଏମାର ମଠକୁ କାହିଁ ଯାଞ୍ଚ କରାଯାଉଛି, ପୁରୀରେ ବହୁତ ପୁରୁଣା ମଠ ଅଛି, ଓଡ଼ିଆ ମଠ, ଦକ୍ଷିଣପାର୍ଶ୍ୱ ମଠ, ଉତ୍ତରପାର୍ଶ୍ୱ ମଠ, ଶଙ୍କରାନନ୍ଦ ମଠ, ରାଧାକାନ୍ତ ମଠ, ବହୁତ ଧନୀ ମଠ ଅଛି, ଗିରିସାହି ମଠ, ଜିଓସାହି ମଠ, ପଞ୍ଜାବୀ ମଠ। ସେତେବେଳେ ସୁନା ରୂପା ରଖିବା ପାଇଁ ଲକର ନଥିଲା କି ଟ୍ରେଜେରୀ ନଥିଲା, ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଥିଲା, ମାଟି ତଳେ ତାକୁ ପୋତା ହେଇକି ସେ ରଖାହେଉଥିଲା। ଏମିତିକି ଶଙ୍କରାଚାର୍ଯ୍ୟଙ୍କ ମଠ ଏବଂ ଗଜପତିଙ୍କ ଯେଉଁ ନହର ରହୁଛନ୍ତି ଶ୍ରୀ ନହର, ସେଇଟା ମଧ୍ୟ ଯାଞ୍ଚ ହେବା ଦରକାର। ସେତେବେଳେ ଟ୍ରେଜେରୀ ନଥିଲା, ସବୁ ମାଟି ତଳେ ରହୁଥିଲା, ରଜା ମରିଯାଉଥିଲେ, ମହନ୍ତ ମରିଯାଉଥିଲେ, ବର୍ତ୍ତମାନ ଧନ ସବୁ ତଳେ ରହିଯାଇଛି। ପାୱାରଫୁଲ୍ ମେସିନ୍ ସରକାର ନିଅନ୍ତୁ, ଆମେ ସ୍ୱାଗତ କରୁଛୁ ସରକାରଙ୍କ ଏହି ପଦକ୍ଷେପକୁ ଏବଂ ଗୁପ୍ତ ଧନ ଗୁଡ଼ା ବାହାର କରାଯାଉ, ଭଲ କାର୍ଯ୍ୟରେ ସତ୍ କାର୍ଯ୍ୟ ଲୋକଙ୍କ ପାଇଁ ଲଗାଯାଉ ଏବଂ ପୁରୀରେ ବ୍ଲୁ ଫ୍ଲାଗ୍ ବିଚ୍କୁ ଆମେ ବିରୋଧ କରୁଛୁ। ନଙ୍ଗଳା ନାଚ ମଦଭାଟି ସମୁଦ୍ରରେ ହେବା ଉଚିତ ନୁହେଁ, ପୁରୀ ସମୁଦ୍ର ମହୋଦଧି ତୀର୍ଥରାଜ ଦାରୁ ବ୍ରହ୍ମ ଲାଗିଥିଲା ବାଙ୍କିମାଣରେ, ସ୍ୱର୍ଗଦ୍ୱାର ସେଠି ଅବସ୍ଥିତ, ଶଙ୍କରାଚାର୍ଯ୍ୟ ସେଠି ଆଳତୀ କରନ୍ତି, ବର୍ଷକୁ 5 ଥର ବୁଡ଼, ଗୋବିନ୍ଦ ଦ୍ୱାଦଶୀ, ବାବନ ଦ୍ୱାଦଶୀ, କାର୍ତ୍ତିକ ବୁଡ଼, ତିଳତର୍ପଣ ସହିତ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ପ୍ରତି ଅମାବାସ୍ୟାରେ ଆସିକି ସମୁଦ୍ରରେ ବୁଡ଼ ପକାନ୍ତି ଏବଂ ହଜାର ହଜାର ଲୋକମାନେ ଜୀବନ ଜୀବିକା ମତ୍ସ୍ୟଜୀବୀଠୁ ଆରମ୍ଭ କରି ଛୋଟ ଛୋଟ ବେପାରୀ ସବୁ ମରିଯିବେ। ଆପଣମାନେ ମଧ୍ୟ ସମୁଦ୍ରକୁ ମାଗଣାରେ ଯାଇପାରିବେନି, ପର୍ଯ୍ୟଟକ ତୀର୍ଥଯାତ୍ରୀମାନଙ୍କର ସ୍ୱାଧୀନତା ହ୍ରାସ ହେବ। ଆମ ସମୁଦ୍ରକୁ ଆମେ ପଇସା ଦେଇକି ଯିବୁ, ଆପଣ ବରଂ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଯାଇକି ବ୍ଲୁ ଫ୍ଲାଗ୍ କରନ୍ତୁ କିମ୍ବା ଷ୍ଟର୍ଲିଂ ୱାର୍ଡ଼ ସେପଟେ କରନ୍ତୁ, ଆପଣଙ୍କୁ ଆମେ ସହଯୋଗ କରିବୁ। ଏଇଥିପାଇଁ ଆମେ ଆସିଥିଲୁ, ଆଉ ରୋହିଣୀ କୁଣ୍ଡ ତୁରନ୍ତ ଖୋଲନ୍ତୁ, ତା ସହିତ 10 ଅବତାର ମୂର୍ତ୍ତି ଜଲ୍ଦି ଲଗାନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255382 255383 255384। ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକ ଠାରୁ 6 ଗ୍ରାମ 5 ମିଲିଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଠାରୁ ନଗଦ 450 ଟଙ୍କା ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଯୁବକ ଜଣକ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ଭିଆଇପି ରୋଡ ଜଗନ୍ନାଥ କଲୋନୀର ପ୍ରମୋଦ ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନ, ବୟସ 32।
ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ଅନ୍ୟ ଷ୍ଟାଫ ମାନଙ୍କ ସହ ଅପରାହ୍ନରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଏହି ବ୍ରାଉନ ସୁଗର ଜବତ କରିଥିଲେ। ଅଭିଯୁକ୍ତ ରଞ୍ଜନ ଭିଆଇପି ରୋଡ ଶକ୍ତି ଇଣ୍ଟରନ୍ୟାସନାଲ ଲେନ୍ରେ ବେଆଇନ ଭାବେ ବ୍ରାଉନ ସୁଗର ବିକ୍ରି କରୁଥିବା ସ୍ୱୀକାର କରିଥିଲା। ସାକ୍ଷୀମାନଙ୍କ ଉପସ୍ଥିତିରେ ବ୍ରାଉନ ସୁଗର ଜବତ କରାଯିବା ସହ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ସେପ୍ଟେମ୍ବର 22 ତାରିଖରେ ଏନ୍ଡିପିଏସ୍ ଆଇନର 21 ଖ ଓ 29 ଦଫାରେ 201/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୁରୀ ରେଳ ଷ୍ଟେସନର ଆର୍ପିଏଫ୍ ଷ୍ଟାଫ ଅନୁଗୁଳ ପୁରୀ ମେମୁ ଟ୍ରେନ୍ର ଖାଲି ବଗି ଯାଞ୍ଚ କରୁଥିବା ବେଳେ ପ୍ରାୟ 60,000 ଟଙ୍କା ମୂଲ୍ୟର ଏକ ଲ୍ୟାପଟପ୍ ଉଦ୍ଧାର କରି ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ଆର୍ପିଏଫ୍ ସୂତ୍ରରୁ ପ୍ରକାଶ ଯେ 22 ତାରିଖ ପୂର୍ବାହ୍ନରେ ସବ୍ ଇନ୍ସପେକ୍ଟର ମୋହନ ଓ ଯୋଗୀନାଥ ପାଇକରାୟ ପୁରୀ ରେଳ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମରେ ଲାଗିଥିବା ଅନୁଗୁଳ ପୁରୀ ମେମୁ ଟ୍ରେନ୍ର ଖାଲି ବଗି ଚେକିଂ କରୁଥିବା ବେଳେ ଦ୍ୱିତୀୟ ଜେନେରାଲ କମ୍ପାର୍ଟମେଣ୍ଟର ଏକ ସିଟ୍ରେ ଏକ ଲ୍ୟାପଟପ୍ ରହିଥିବା ଦେଖିବାକୁ ପାଇଥିଲେ। କେହି ଦାବିଦାର ନଥିବା ଏହି ଲ୍ୟାପଟପ୍ର ମାଲିକ କିଏ ସେ ସମ୍ପର୍କରେ ଅନୁସନ୍ଧାନ କରାଯାଇଥିଲା। ଆର୍ପିଏଫ୍ ଆଇଆଇସି ଏ ସମ୍ପର୍କରେ କଣାସ ଡେଲାଙ୍ଗ ଓ ସାକ୍ଷୀଗୋପାଳ ଷ୍ଟେସନରେ କର୍ତ୍ତବ୍ୟରତ ଥିବା ଆର୍ପିଏଫ୍ ଷ୍ଟାଫଙ୍କୁ ଜଣାଇ ଦେଇଥିଲେ। ଦିନ ପ୍ରାୟ 12:30 ସମୟରେ ଜଣେ ବ୍ୟକ୍ତି ସାକ୍ଷୀଗୋପାଳ ରେଳ ଷ୍ଟେସନକୁ ଆସି ଡ୍ୟୁଟିରେ ଥିବା ଆର୍ପିଏଫ୍ ଷ୍ଟାଫ ଏସ୍କେ ପାଣିଗ୍ରାହୀଙ୍କୁ ଅନୁଗୁଳ ପୁରୀ ମେମୁ ଟ୍ରେନ୍ରେ ତାଙ୍କର ଲ୍ୟାପଟପ୍ ବ୍ୟାଗ୍ଟି ଛାଡି ଯାଇଥିବା ଜଣାଇଥିଲେ। ସମ୍ପୃକ୍ତ ଯାତ୍ରୀ ତାଙ୍କ ନାମ ସର୍ବେଶ୍ୱର ପ୍ରଧାନ ଓ ତାଙ୍କ ଘର ସତ୍ୟବାଦୀ ଅଞ୍ଚଳରେ ବୋଲି ଜଣାଇଥିଲେ। ସମ୍ପୃକ୍ତ ଯାତ୍ରୀଙ୍କୁ ପୁରୀ ଆର୍ପିଏଫ୍ ଷ୍ଟାଫ ଟ୍ରେନ୍ରୁ ଲ୍ୟାପଟପ୍ ପାଇଥିବା ବିଷୟରେ ଜଣାଇ ଦିଆଯାଇଥିଲା। ପରେ ସେ ପୁରୀ ଆର୍ପିଏଫ୍ ପୋଷ୍ଟରେ ପହଞ୍ଚିଥିଲେ ଓ ଯାଞ୍ଚ ପରେ ତାଙ୍କୁ ଲ୍ୟାପଟପ୍ ଥିବା ବ୍ୟାଗ୍ଟି ହସ୍ତାନ୍ତର କରାଯାଇଥିଲା। ଯାତ୍ରୀ ଜଣକ ପୁରୀ ଆର୍ପିଏଫ୍ ଷ୍ଟାଫଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆସନ୍ତା ନଭେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଛି ଶାରଦୀୟ ଦୁର୍ଗାପୂଜା ଉତ୍ସବ। 11 ତାରିଖରେ ଷଷ୍ଠୀ, 12 ତାରିଖରେ ମହାସପ୍ତମୀ, 13 ତାରିଖରେ ମହାଅଷ୍ଟମୀ, 14 ତାରିଖରେ ମହାନବମୀ ଓ 15 ତାରିଖରେ ଦଶହରା ପର୍ବ ଅନୁଷ୍ଠିତ ହେବ। 16 ତାରିଖ ଦିନ ହେବ ଗୋଷାଣୀ ମୂର୍ତ୍ତି ଗୁଡିକର ଭସାଣୀ। ଆଗାମୀ ଦୁର୍ଗାପୂଜା ପାଇଁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନଙ୍କ ସହ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦୁର୍ଗାପୂଜା ପାଳନ ଅବସରରେ ସମସ୍ତ ସହଯୋଗ କରିବା ପାଇଁ ପୂଜା କମିଟି ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ପୂଜା ମଣ୍ଡପର 3 ପାର୍ଶ୍ୱ ବନ୍ଦ ରଖାଯିବ ଓ ସମ୍ମୁଖ ପାର୍ଶ୍ୱ ପରଦା ଦ୍ୱାରା ଢଙ୍କାଯିବ। କୌଣସି ଡାକବାଜି ଯନ୍ତ୍ର ବ୍ୟବହୃତ ହୋଇପାରିବ ନାହିଁ। ଶୋଭାଯାତ୍ରା, ମନୋରଞ୍ଜନ କାର୍ଯ୍ୟକ୍ରମ ଓ ଭୋଜିଭାତ ଉପରେ କଟକଣା ଲାଗୁ କରାଯାଇଛି। ଭକ୍ତମାନେ ମଣ୍ଡପ ନିକଟରେ ପୂଜା ଓ ଦର୍ଶନ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ସେହିଭଳି ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ପୂଜା କମିଟି ଗୁଡିକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂଜକଙ୍କ ସମେତ ମାତ୍ର 7 ଜଣ କର୍ମକର୍ତ୍ତାଙ୍କୁ ପୂଜା ମଣ୍ଡପ ନିକଟରେ ରହିବାକୁ ଅନୁମତି ଦିଆଯିବ। ପ୍ରତ୍ୟେକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସହିତ ପୂଜା ମଣ୍ଡପ ନିକଟରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ଥାନା ଅଧିକାରୀ ଓ ପୂଜା କମିଟି ସହ ପରାମର୍ଶ ପରେ ପରିଚୟ ପତ୍ର ପ୍ରଦାନ କରାଯିବ। ଶାନ୍ତି ଶୃଙ୍ଖଳା ରକ୍ଷା ଓ କୋଭିଡ କଟକଣା ସମ୍ପର୍କରେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ କଡ଼ାକଡ଼ି ଭାବେ ପାଳନ କରିବାକୁ ଆରକ୍ଷୀ ଅଧୀକ୍ଷକ ଡକ୍ଟର ସିଂ ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ମଣ୍ଡପ ସଂଲଗ୍ନ ଅଞ୍ଚଳ ସଫେଇ କରାଯିବା ସହ ଆବଶ୍ୟକ ସ୍ଥଳେ ଆଲୋକୀକରଣର ବ୍ୟବସ୍ଥା କରାଯିବ। ମଙ୍ଗଳାଘାଟ ନିକଟରେ ବିସର୍ଜନ ପାଇଁ କୃତ୍ରିମ ପୋଖରୀ ପାଖରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯିବ ବୋଲି ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ପ୍ରକାଶ କରିଛନ୍ତି। ପରମ୍ପରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସମ୍ମୁଖରେ ଗୋଷାଣୀ ଯାତ୍ରା ବେଳେ ଦେବସଭାକୁ ଅନୁମତି ଦିଆଯାଇଛି। ପ୍ରତ୍ୟେକ ପୂଜା ମଣ୍ଡପ ଅଞ୍ଚଳ ପରିଦର୍ଶନ କରି କ୍ଷେତ୍ରୀୟ ରିପୋର୍ଟ ପ୍ରଦାନ କରିବାକୁ ସମ୍ପୃକ୍ତ ଥାନା ଅଧିକାରୀମାନଙ୍କୁ କୁହାଯାଇଛି। ପୂଜା ମଣ୍ଡପ ପାଇଁ ପୌରାଞ୍ଚଳରେ ଉପଜିଲ୍ଲାପାଳ ଓ ଅନ୍ୟ ଅଞ୍ଚଳରେ ସମ୍ପୃକ୍ତ ତହସିଲଦାର ଅନୁମତି ପ୍ରଦାନ କରିବେ। ତେବେ ପୂଜା ସମୟରେ ସରକାରଙ୍କ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଜାରି ହେବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱିତୀୟ ଥର ପାଇଁ ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଛି। ଗତ 11 ତାରିଖ ଦିନ ଉପଜିଲ୍ଲାପାଳଙ୍କ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୁଧବାର ଦିନ ଅନୁଷ୍ଠିତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଉପ ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ପଣ୍ଡା, ଡେପୁଟି କଲେକ୍ଟର ରାମଚନ୍ଦ୍ର ପଟ୍ଟନାୟକ, ପ୍ରଶାନ୍ତ କୁମାର ଜେନା, ବିଭିନ୍ନ ଥାନା ଅଧିକାରୀ ଓ ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
पिपिली विधानसभा उपनिर्वाचन सह संपृक्त समस्तक पई 2 डोज टीकाकरण बाध्यतामूलक करा जायछि। एथिपई डेलांग ओ पिपिली ब्लॉक रे स्वतंत्र टीकाकरण अभियान रो व्यवस्था करा जायथिबा अतिरिक्त जिलापाल तथा पिपिली विधानसभा उपनिर्वाचन रो रिटर्निंग ऑफिसर प्रदीप कुमार साहू एक वार्ता रे प्रकाश करछन्ती। ଆପଣମାନେ ଜାଣିଛନ୍ତି ପିପିଲି ବାଇ ଇଲେକ୍ସନ 30 ତାରିଖରେ ଅନୁଷ୍ଠିତ ହେବ ଏବଂ ଭୋଟ ଗଣତି 3-10ରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମୁଁ ଏଠାରେ ସୂଚନା ଦେଉଛି ଯେ କୋଭିଡ଼ ସଂକ୍ରମଣ ସମୟରେ ଆମର PCI ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ପୋଲିଂରେ ସମସ୍ତ ଯେଉଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କ୍ୟାଣ୍ଡିଡେଟ୍, ଇଲେକ୍ସନ ଏଜେଣ୍ଟ ବା ପୋଲିଂ ଏଜେଣ୍ଟ, କାଉଣ୍ଟିଂ ଏଜେଣ୍ଟ, ତାଙ୍କର ଷ୍ଟାଫ୍, ଡ୍ରାଇଭର ସମସ୍ତେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେବା ନିତ୍ୟାନ୍ତ ଆବଶ୍ୟକ। ସେହି ପରିପ୍ରେକ୍ଷୀରେ ଆମେ ଆମର ପିପିଲି ଆସେମ୍ବଲି କନଷ୍ଟିଚୁଏଣ୍ଟ 2 ବ୍ଲକର BTO ତଥା BTO ତେଲଙ୍ଗ ଏବଂ BTO ପିପିଲିଙ୍କୁ ନିର୍ଦ୍ଦେଶ ଦେଇଛୁ ସେମାନଙ୍କର ସହଯୋଗ କରିବେ ଏବଂ CDMOକୁ ମଧ୍ୟ ଆମେ ଅନୁରୋଧ କରୁଛୁ ସେ ଏକ ଫ୍ୟାସିଲିଟେଟ୍ କରିବେ ଏବଂ ଆମର ଏହି ପିପିଲି ବାଇ ଇଲେକ୍ସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ପ୍ରାର୍ଥୀମାନଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ତାଙ୍କର ଯେଉଁ ଇଲେକ୍ସନ ଏଜେଣ୍ଟ ହୁଅନ୍ତୁ ବା ପୋଲିଂ ଏଜେଣ୍ଟ ହୁଅନ୍ତୁ ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ ବା ଡ୍ରାଇଭର ହୁଅନ୍ତୁ ଆଗାମୀ 25 ଏବଂ 26 ଯେଉଁ ଟିକାଦାନ କେନ୍ଦ୍ରରେ ଟିକା ନିଅନ୍ତୁ ଏବଂ ଠିକ୍ ଭାବରେ କୋଭିଡ଼ ନିୟମକୁ ମାନନ୍ତୁ ଏବଂ କୋଭିଡ଼ ସଂକ୍ରମଣ ସମୟରେ ପ୍ରଶାସନକୁ ସହାୟତା କରିବା ପାଇଁ ମୁଁ ନିବେଦନ କରୁଛି ଏବଂ ତା ସହିତ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛି ଯେ ଆମର ଯେଉଁ ମକ୍ପୁଲ୍ ରହୁଛି 30 ଯେଉଁ ଇଲେକ୍ସନ୍ ହେବ ତା 1.5 ଘଣ୍ଟା ପୂର୍ବରୁ ଇଲେକ୍ସନ୍ ହେବ 1.5 ଘଣ୍ଟା ପୂର୍ବରୁ ମକ୍ପୁଲ୍ ହେବ 7 ଆମର ଆକ୍ଚୁଆଲ୍ ପୁଲ୍ ଟାଇମ୍ କିନ୍ତୁ ତା'ର 1.5 ଘଣ୍ଟା ପୂର୍ବ ଅର୍ଥାତ୍ 5:30 ହେବ ତେଣୁ ପୋଲିଂ ଏଜେଣ୍ଟମାନେ ସମସ୍ତେ 2 ଭ୍ୟାକ୍ସିନେସନ୍ ହୋଇଥିବା ଦରକାର ଏବଂ 2 ଭ୍ୟାକ୍ସିନେସନ୍ର ସାର୍ଟିଫିକେଟ୍ ରିଜାଇଡ଼ିଂ ଅଫିସରକୁ ଦେଖାଇବେ ନିହାତି ଦରକାର। ସେହି ପ୍ରକାର ଆମର ଯେଉଁ 3-10 କାଉଣ୍ଟିଂ ହେବ କାଉଣ୍ଟିଂରେ ହେବ 8 ଆରମ୍ଭ ହେବ ସେ କାଉଣ୍ଟିଂ ହଲ୍ ପରିବାରରେ ଆମର ଯେଉଁ କାଉଣ୍ଟିଂ ଏଜେଣ୍ଟମାନେ ରହୁଛନ୍ତି ସେମାନେ ମଧ୍ୟ 2 ଭ୍ୟାକ୍ସିନ୍ ହୋଇଥିବାର ପ୍ରମାଣପତ୍ର ଦେଖାଇବାକୁ ବାଧ୍ୟତାମୂଳକ। ସେପ୍ଟେମ୍ବର 21 ପ୍ରତିବର୍ଷ ବିଶ୍ୱ ଶାନ୍ତି ଦିବସ ରୂପେ ପାଳନ କରାଯାଇଥାଏ। ଶାନ୍ତିର ସନ୍ଧାନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ଲକ୍ଷ୍ୟରେ 1968 ପୁରୀ ସହରରେ ପ୍ରତିଷ୍ଠିତ ପୁରୀ ରୋଟାରୀ କ୍ଲବ ପକ୍ଷରୁ ହୋଟେଲ ହଲିଡେ ରିସର୍ଟରେ ଶାନ୍ତି ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ଡିଷ୍ଟ୍ରିକ୍ଟ 3-2-6-2 ଗଭର୍ଣ୍ଣରଙ୍କ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ଶାନ୍ତନୁ ପାଣି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ରୋଟାରିଆନ୍ ବଦ୍ରିନାରାୟଣ ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ଶାନ୍ତି କାର୍ଯ୍ୟକ୍ରମର ଅଧ୍ୟକ୍ଷ ରୋଟାରିଆନ୍ ସନ୍ତୋଷ କୁମାର ପାତ୍ର, ଆଦୃତ ଚିଲଡ୍ରେନ୍ସ ହୋମ୍ର ଅଧ୍ୟକ୍ଷ ପ୍ରଫେସର ଆଦିତ୍ୟ ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ଝାଞ୍ଜପିଟା ମଠର ମଠାଧୀଶ ବାବାଜୀ ସଚ୍ଚିଦାନନ୍ଦ ଦାସଜୀ ମହାରାଜ ମୁଖ୍ୟ ବକ୍ତା ଏବଂ ଓଡ଼ିଆ ଚଳଚ୍ଚିତ୍ରର ନାୟିକା ଭୂମିକା ଦାସ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସମ୍ପାଦକ ରୋଟାରିଆନ୍ କୃଷ୍ଣଚନ୍ଦ୍ର ପାତ୍ର, ଶାନ୍ତି କମିଟିର ସମ୍ପାଦକ ଜୟ ଦାସ ଗୁପ୍ତା, ଇନରହୁଇଲ୍ କ୍ଲବର ସଭାନେତ୍ରୀ ସୁଖଜିତ ସିଦ୍ଧୁକର ଓ ସମ୍ପାଦିକା ସରିତା ମିଶ୍ର ମଞ୍ଚାସୀନ ଥିଲେ। ରୋଟାରୀ କ୍ଲବର ପୂର୍ବତନ ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର ଓ ଇନରହୁଇଲ୍ କ୍ଲବର ପୂର୍ବତନ ସଭାନେତ୍ରୀ ଅଳକାନନ୍ଦା ଦାସ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ପ୍ରାରମ୍ଭରେ ସାମୂହିକ ଜାତୀୟ ସଙ୍ଗୀତ ଗାନ ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଧ୍ୟାନ ମନ୍ତ୍ର ଆବୃତ୍ତି କରାଯାଇଥିଲା ଏବଂ କରୋନା ସମେତ ବିଭିନ୍ନ କାରଣରୁ ଅକାଳରେ ପ୍ରାଣ ହରାଇଥିବା ଦିବଂଗତମାନଙ୍କ ସ୍ମୃତିରେ ନିରବ ପ୍ରାର୍ଥନା କରାଯାଇଥିଲା। ଅଳ୍ପରେ ସନ୍ତୁଷ୍ଟ ରହିବା, ଅନ୍ୟ ପ୍ରତି ଈର୍ଷ୍ୟା ନ କରିବା ଓ ହୃଦୟରେ ଆଧ୍ୟାତ୍ମିକ ଭାବଧାରା ଧାରଣ ଦ୍ୱାରା ହିଁ ସଂସାରରେ ଶାନ୍ତି ପ୍ରତିଷ୍ଠା ସମ୍ଭବପର ହୋଇପାରିବ ବୋଲି ଅତିଥି ଓ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ଶ୍ରୀ ପାଣି କ୍ଲବ ପକ୍ଷରୁ ଅଧିକ ସେବାମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଓ ରୋଟାରୀ ଭ୍ରାତୃତ୍ୱକୁ ପରିବ୍ୟାପ୍ତ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଲଦାଖ ପର୍ଯ୍ୟନ୍ତ ମୋଟରସାଇକେଲ ଯାତ୍ରା କରି କଠିନ ବର୍ଜ୍ୟବସ୍ତୁ ପରିଚାଳନାର ବାର୍ତ୍ତା ପ୍ରଦାନ କରିଥିବା ସାମ୍ବାଦିକ ମଧୁସୂଦନ ମିଶ୍ର ଓ ନୃତ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରିଆନ୍ ତପନ କୁମାର ଦାସ, ଅଜୟ କୁମାର ସାହା, ଭାବି ସଭାପତି କମଳେନ୍ଦୁ ଦାସ, ସନ୍ତୋଷ କୁମାର ଲେଙ୍କା, ଶୈଳେଶ ରଞ୍ଜନ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ ରୋଟାରୀ କ୍ଲବ ଓ ପୁରୀ ଇନରହୁଳି କ୍ଲବର ବହୁ ସଦସ୍ୟା ତଥା ସେମାନଙ୍କ ପରିବାର ଉପସ୍ଥିତ ଥିଲେ। ଆଦୃତ ଚିଲଡ୍ରେନ୍ସ ହୋମ୍ର ଛାତ୍ରୀମାନେ ମନୋଜ୍ଞ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। Thank you.
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ 17 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ଏହି ସମୟ ମଧ୍ୟରେ ସର୍ବାଧିକ 6 ଜଣ ସଂକ୍ରମିତ ହୋଇଥିବା ଜଣାପଡିଛି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳର 1, 20, 21, 23, 27, 27 ଓ 30 ନମ୍ବର ୱାର୍ଡରେ ଜଣେ ଲେଖାଏଁ କୋଭିଡର ଶିକାର ହୋଇଛନ୍ତି। ଏହା ପଛକୁ କାକଟପୁର ବ୍ଲକରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବ୍ଲକର ବାଙ୍ଗୁରୀ ଗାଁ ପଞ୍ଚାୟତରେ 2 ଜଣ ଓ ପାଟସୁନ୍ଦରପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ଜଣାପଡିଛି। ଅସ୍ତରଙ୍ଗ ବ୍ଲକର ଅଲାଙ୍ଗପୁର ପଞ୍ଚାୟତରେ ଜଣେ, ଗୋପୁର ବନ୍ତଳୀ ଗ୍ରାମ ପଞ୍ଚାୟତରେ ଜଣେ, ନିମାପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତରେ ଜଣେ ଓ ନିମାପଡ଼ା ଏନ୍ଏଫ୍ସିର 8 ନମ୍ବର ୱାର୍ଡରେ ଜଣେ ସଂକ୍ରମିତ ହୋଇଛନ୍ତି। ଏହାଛଡ଼ା ପିପିଲି ବ୍ଲକର କଣ୍ଟି ପଞ୍ଚାୟତରେ ଜଣେ, ପୁରୀ ସଦର ବ୍ଲକର 40 ବାଟିଆ ପଞ୍ଚାୟତରେ ଜଣେ ଓ ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ପଞ୍ଚାୟତରେ ଜଣେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମିତ 17 ଜଣଙ୍କ ମଧ୍ୟରେ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲେ ମଧ୍ୟ ପରେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ହୋଇପଡିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83% ଥିବା ବେଳେ ଅପରାହ୍ନରେ 85% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।